ନମସ୍କାର, ଆଜି ମୁଁ ପ୍ରସ୍ତୁତ କରିଥିଲି ମସୁର ଡାଲିରେ ପ୍ରସ୍ତୁତ ଧୋକଲା ତରକାରୀ। ଆମେମାନେ ସବୁବେଳେ ବୁଟ ଡାଲି ବେସନରେ ଧୋକଲା ପ୍ରସ୍ତୁତ କରି ତରକାରୀ କରିଥାଉ। ଥରେ ଏଇଭଳି ମସୁର ଡାଲିରେ ଧୋକଲା ପ୍ରସ୍ତୁତ କରି ତରକାରୀ କରନ୍ତୁ, ବହୁତ ଟେଷ୍ଟି, ବହୁତ ସ୍ୱାଦିଷ୍ଟ। ସେଥିପାଇଁ ମୁଁ ଅଳ୍ପ କିଛି ମସୁର ଡାଲି ନେଇଥିଲି ଏବଂ ତାକୁ ଧୋଇ ଧାଇ ଅଧଘଣ୍ଟେ ପାଇଁ ବତୁରେଇ ଦେଇଥିଲି। ଆପଣମାନେ ତ ଜାଣିଛନ୍ତି, ମସୁର ଡାଲି ବେଶୀ ସମୟ ବତୁରିବାକୁ ପଡ଼େନି, ବେଶୀ ସମୟ ଭିଜେଇବାକୁ ପଡ଼େନି, ସାଙ୍ଗେ ସାଙ୍ଗେ ବତୁରିଯାଏ। ଅଧଘଣ୍ଟେ ପରେ ମୁଁ ତା ଦେହରେ ଅଦା, ଜିରା ଏବଂ ଶୁଖିଲା ଲଙ୍କା ଦେଇ ଭଲ ଭାବରେ ପେଷ୍ଟ କରିନେଇଥିଲି। ପେଷ୍ଟଟି ପୁରା ପାଣିଆ ପାଣିଆ ପିଠଉ ଭଳିଆ ହେଇଥିଲା। ଭଲ ଭାବରେ ମିନ୍ କରି ପେଷ୍ଟ କରିନେଇଥିଲି। ଅଧିକ ସ୍ୱାଦ ପାଇଁ ଆପଣ ଏଥିରେ ରସୁଣ, ପିଆଜ ମଧ୍ୟ ଆଡ଼୍ କରିପାରିବେ ବ୍ୟାଟରରେ, କିନ୍ତୁ ମୁଁ ପିଆଜ ରସୁଣ ଦେଇନଥିଲି। କେବଳ ଅଦା, ଶୁଖିଲା ଲଙ୍କା ଏବଂ ଜିରା ଦେଇ ବ୍ୟାଟର ପ୍ରସ୍ତୁତ କରିଥିଲି। ତାପରେ କଡ଼େଇରେ ଅଳ୍ପ ଟିକେ ପାଣି ଦେଇ ତା ଦେହରେ ଟିକେ ଲୁଣ ଦେଇଥିଲି। ଯେପରି ପିଠଉକୁ ଧରି ଆମେ ଖଳି ଧରୁ, ତାପରେ ଏଇ ବ୍ୟାଟରଟିକୁ ସେଇ କଡ଼େଇରେ ଢାଳି ଦେଇଥିଲି। ଢାଳି ଦେଲା ପରେ ଟେକ୍ସଚରଟି ଦେଖନ୍ତୁ କେମିତି ହେଇଥିଲା। ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ଆମର ବ୍ୟାଟରଟି ଏଇଭଳି ଭାବରେ ହେଇଯାଇଥିଲା। ତାପରେ ତାକୁ ମୁଁ ଗରମ ଗରମ ଗୋଟେ ଥାଳିରେ ତେଲ ମାରି ଢାଳି ନେଇଥିଲି। ଢାଳି ଦେଇ ଥଣ୍ଡା କରିସାରିଲା ପରେ ଏହା ବଢ଼ିଆ ହାର୍ଡ଼ ହେଇଯାଇଥିଲା ଏବଂ ଏହାକୁ ପିସ୍ ପିସ୍ କାଟି ମୁଁ ତରକାରୀ ପାଇଁ ରଖିଥିଲି। ଏଇ ପିସ୍ ଗୁଡ଼ିକୁ ଆପଣ ଫ୍ରିଜରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ତରକାରୀ କରିବେ, ସେତେବେଳେ ତାକୁ ୟୁଜ୍ କରିବେ। ଏହାକୁ ଚିଲି ଆଇଟମ୍ କଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଏମିତି ଖାଲି ବି ଖାଇପାରିବେ, ଏହା ବହୁତ ଟେଷ୍ଟ। ତାପରେ ଆଳୁ କଷେଇବା ପାଇଁ ମୁଁ କଡ଼େଇରେ ତେଲ ଦେଇ ବିଲାତି ଦେଇଥିଲି। ପିଆଜ, ରସୁଣ, ଅଦା ପେଷ୍ଟ କରି ରଖିଥିଲି, ତାହାକୁ ଭଲ ଭାବରେ କଷେଇଥିଲି। ସେଥିରେ ଆଳୁ ଛାଡ଼ି ଦେଇଥିଲି। ଆଳୁକୁ ସିଝିବା ପାଇଁ କିଛି ସମୟ ମୁଁ ଢାଙ୍କି ଛାଡ଼ି ଦେଇଥିଲି। ଆଉ ଏବେ ନବରାତ୍ର ଚାଲିଛି, ଆପଣ ଚାହିଁଲେ ସେଥିରୁ ପିଆଜ ଆଉ ରସୁଣକୁ ସ୍କିପ୍ କରିପାରନ୍ତି ଆଉ ଅଦା ଜିରା ବଟା ଦେଇ ଆପଣ କରିପାରିବେ। ତାପରେ ସେଥିରେ କିଛି ପିଆଜ ସାଇଁ ଦେଇଥିଲି। ପିଆଜ ସାଇଁ ଦେଇ ସାରିଲା ପରେ ମୁଁ ବେଶୀ ପାଣି ଦେଇଥିଲି, କାହିଁକି ନା ଆମର ଏଇ ଯେଉଁ ମସୁର ଡାଲି ଧୋକଲା ବେଶୀ ପାଣି ଟାଣିବ। ଆଉ ପାଣି ଭଲ ଭାବରେ ଝୋଳ ଫୁଟିଗଲା ପରେ ମୁଁ ତା ଦେହରେ ଧୋକଲା ଗୁଡ଼ିକୁ ଛାଡ଼ି ଦେଇଥିଲି। ଏବେ ପ୍ରସ୍ତୁତ ହେଇଗଲା ଆମର ମସୁର ଡାଲି ଧୋକଲା ତରକାରୀ। ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ରୁଟି, ପରଟା କିମ୍ବା ଗରମ ଭାତ ସାଙ୍ଗରେ ଏହାକୁ ଖାଇବେ, ବହୁତ ଭଲ ଲାଗିବ ବୋଲି ଆଶା କରୁଛି। ଦେଖନ୍ତୁ, ମୋ ରେସିପିଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟ ମଧ୍ୟ କରିବାକୁ ଅନୁରୋଧ ରହିଲା। ଝୋଳ ଯେତିକି ଚାହିଁବେ ସେତିକି ରଖିବେ। ଚାହିଁଲେ ଆପଣ ମାରି ବି ପାରନ୍ତି, କମ୍ ବି ବେଶୀ କରିପାରନ୍ତି। ରହିଲି, ଜୟ ଜଗନ୍ନାଥ।